କ'ଣ ଜଣେ ମନୁଷ୍ୟ ଚାହିଁଲେ ନିଜର ଯେତେ ବଡ଼ ନିଶା ହେଉ, ଯେତେ ବଡ଼ ଖରାପ ଆଦତ ହେଉ, ପରିତ୍ୟାଗ କରିପାରିବ? ଯଦି ଜଣେ ବ୍ୟକ୍ତି ଚାହାନ୍ତି, ତେବେ ସେ ସବୁଠାରୁ ବଡ଼ ମନ୍ଦ ଅଭ୍ୟାସକୁ ତ୍ୟାଗ କରିପାରିବେ। ଏମିତି ଏକ କାହାଣୀ ଆଜି ଆମେ ଜାଣିବା। ଥରେ ଜଣେ ମଦ୍ୟପ ଜଣେ ସାଧୁଙ୍କ ନିକଟକୁ ଯାଇ ନମ୍ର ସ୍ୱରରେ କହିଲେ, ଗୁରୁଦେବ, ଏହି ମଦ୍ୟପାନ ହେତୁ ମୁଁ ବହୁତ ଦୁଃଖିତ। ଏହି କାରଣରୁ ମୋ ଘର ନଷ୍ଟ ହୋଇସାରିଲାଣି, ମୋର ପିଲାମାନେ ଭୋକରେ ମରୁଛନ୍ତି, କିନ୍ତୁ ମୁଁ ମଦ୍ୟପାନ ବିନା ବଞ୍ଚିପାରିବି ନାହିଁ। ମୋ ଘରର ଶାନ୍ତି ନଷ୍ଟ ହୋଇଯାଉଛି। ଦୟାକରି ମୋତେ କିଛି ସରଳ ସମାଧାନ କୁହ, ଯାହାଫଳରେ ମୁଁ ପୁନର୍ବାର ମୋର ଘରରେ ଶାନ୍ତି ପାଇପାରିବି। ଗୁରୁଦେବ କହିଲେ, ଯେତେବେଳେ ଏହି ନିଶା ଆପଣଙ୍କୁ ଏତେ କ୍ଷତି ପହଞ୍ଚାଉଛି, ଆପଣ ଏହାକୁ କାହିଁକି ଛାଡ଼ୁନାହାନ୍ତି? ବ୍ୟକ୍ତି ଜଣକ କହିଲେ, ପୂଜ୍ୟଶ୍ରୀ ଗୁରୁଦେବ, ମୁଁ ମଦ୍ୟପାନ ତ୍ୟାଗ କରିବାକୁ ଚାହେଁ, କିନ୍ତୁ ଏହା ମୋ ରକ୍ତରେ ଏତେ ଜଡ଼ିତ ଯେ ମୁଁ ଏହାକୁ ଛାଡ଼ିବାର ନାମ ମଧ୍ୟ ନେଇପାରୁନାହିଁ। ଗୁରୁଦେବ ହସିଲେ ଏବଂ କହିଲେ, ତୁମେ କାଲି ପୁଣି ଆସିବ, ମୁଁ ତୁମକୁ କହିବି କିପରି ମଦ୍ୟପାନ ତୁମେ ଛାଡ଼ିବ। ଦ୍ୱିତୀୟ ଦିନ ନିର୍ଦ୍ଧାରିତ ସମୟରେ ବ୍ୟକ୍ତି ମହାତ୍ମାଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ଦେଖି ମହାତ୍ମା ଶୀଘ୍ର ଛିଡ଼ା ହୋଇଗଲେ ଏବଂ ଏକ ସ୍ତମ୍ଭକୁ ବହୁତ ଜୋରରେ ଜାବୁଡ଼ିକି ଧରି ରଖିଲେ। ଯେତେବେଳେ ସେହି ବ୍ୟକ୍ତି ମହାତ୍ମାଙ୍କୁ ଏହି ଅବସ୍ଥାରେ ଦେଖିଲେ, ସେ କିଛି ସମୟ ଚୁପ୍ ରହିଲେ। କିନ୍ତୁ ଯେତେବେଳେ ଦୀର୍ଘ ସମୟ ଯାଏଁ ସେହି ସ୍ତମ୍ଭକୁ ଛାଡ଼ି ନଥିଲେ, ସେତେବେଳେ ସେ ବ୍ୟକ୍ତି ପଚାରିଲେ, ଗୁରୁଦେବ, ତୁମେ ଏହି ସ୍ତମ୍ଭକୁ ବୃଥାରେ କାହିଁକି ଧରି ରଖିଛ? ଗୁରୁଦେବ କହିଲେ, ବତ୍ସ, ମୁଁ ଏହି ସ୍ତମ୍ଭକୁ ଧରି ନାହିଁ, ଏହି ସ୍ତମ୍ଭ ମୋ ଶରୀରକୁ ଧରି ରଖିଛି। ମୁଁ ଚାହୁଁଛି ଏହା ମୋତେ ଛାଡ଼ିଦେଉ, କିନ୍ତୁ ଏହା ମୋତେ ଛାଡ଼ୁନାହିଁ। ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଗୁରୁଦେବ, ମୁଁ ନିଶ୍ଚିନ୍ତ ଭାବରେ ମଦ୍ୟପାନ କରେ ସତ, କିନ୍ତୁ ମୁଁ ମୂର୍ଖ ନୁହେଁ। ଆପଣ ଜାଣିଶୁଣି ଏହି ସ୍ତମ୍ଭକୁ ବହୁତ ଜୋରରେ ଧରି ରଖିଛନ୍ତି। ଯଦି ତୁମେ ଏହାକୁ ଛାଡ଼ିବା ପାଇଁ ସଂକଳ୍ପବଦ୍ଧ, ତେବେ କ'ଣ ଏହି ସ୍ତମ୍ଭ ତୁମକୁ ଧରି ରଖିପାରିବ? ତୁମେ ଏହାକୁ ବର୍ତ୍ତମାନ ଛାଡ଼ିଦିଅ। ଗୁରୁଦେବ କହିଲେ, ହେ ବତ୍ସ, ଏହା ମୁଁ ତୁମକୁ ବୁଝେଇବାକୁ ଚାହୁଁଛି। ଯେଭଳି ଭାବରେ ସ୍ତମ୍ଭ ମୋତେ ଧରିନଥିଲା, ମୁଁ ସ୍ତମ୍ଭକୁ ଧରିଥିଲି, ସେହିଭଳି ଏହି ମଦ ତୁମକୁ ଧରିନାହିଁ। କିନ୍ତୁ ଏହା ସତ୍ୟ ହେଉଛି ଯେ ତୁମେ ମଦକୁ ଧରିଛ। ତୁମେ କହୁଥିଲ ଯେ ଏହି ମଦ ମୋତେ ଛାଡ଼ୁନାହିଁ, ଯେଉଁଠାରେ ସତ୍ୟ ହେଉଛି, ଯଦି ତୁମେ ତୁମର ମନରେ ଏକ ଦୃଢ଼ ନିଷ୍ପତ୍ତି ନିଅ ଯେ ମୋତେ ବର୍ତ୍ତମାନ ଏହି ନିଶା ତ୍ୟାଗ କରିବାକୁ ପଡ଼ିବ, ତେବେ ସେହି ସମୟରେ ତୁମେ ମଦ୍ୟପାନ କରିବାର ଅଭ୍ୟାସ ଛାଡ଼ିଦେବ। ଶରୀରର ପ୍ରତ୍ୟେକ କାର୍ଯ୍ୟ ମନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ଏବଂ ମନର ଇଚ୍ଛା ଶକ୍ତି ଯେତେ ଅଧିକ ହୁଏ, କାର୍ଯ୍ୟ ସେତିକି ସଫଳ ହୁଏ। ମଦ୍ୟପ ଗୁରୁଙ୍କ ଅମୃତ ଶବ୍ଦ ଦ୍ୱାରା ଏତେ ପ୍ରଭାବିତ ହୋଇଥିଲା ଯେ ସେହି ସମୟରେ ସେ ଭବିଷ୍ୟତରେ କେବେ ବି ମଦ୍ୟପାନ ନ କରିବାକୁ ସ୍ଥିର କରିଥିଲା। ତାଙ୍କ ଘରକୁ ଫେରି ଖୁସି ହୋଇଯାଇଥିଲା ଏବଂ ନିଜର ଘରକୁ ଫେରି ଶାନ୍ତିରେ ନିଜ ପରିବାର ସହିତ ଜୀବନଯାପନ କରିବାକୁ ଲାଗିଲା। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।